ଆଜିର ପ୍ରସଙ୍ଗ କୃଷିଭିତ୍ତିକ ପର୍ବ ଗହ୍ମା ପୂର୍ଣ୍ଣିମା। ଭାରତ ଏକ କୃଷି ପ୍ରଧାନ ଦେଶ, ସେଥିମଧ୍ୟରେ ଓଡ଼ିଶା ସମ୍ପୂର୍ଣ୍ଣ କୃଷି କାର୍ଯ୍ୟ ଉପରେ ନିର୍ଭର କରି ଚଳିଥାଏ। ଓଡ଼ିଶାର କୃଷକ ବାର ମାସରେ ତେର ପର୍ବ ପାଳିବା ସହିତ କୃଷିକର୍ମ ସରିବା ପରେ ଅବସର ବିନୋଦନ ପାଇଁ କୃଷିଭିତ୍ତିକ ପର୍ବଗୁଡ଼ିକୁ ଅତି ସମର୍ପଣ ଭାବେ କୌଣସି ଦେବଦେବୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥାନ୍ତି। ସେଥିମଧ୍ୟରୁ ଶ୍ରାବଣ ମାସରେ ପାଳିତ ହେଉଥିବା ଗହ୍ମା ପୂର୍ଣ୍ଣିମା ଅନ୍ୟତମ। ଶ୍ରାବଣ ମାସର ପୂର୍ଣ୍ଣିମାଙ୍କୁ ଗହ୍ମା ପୂର୍ଣ୍ଣିମା କୁହାଯାଇଥାଏ। କ୍ଷେତ୍ର ବିଶେଷରେ ଏହାକୁ ରାକ୍ଷୀ ପୂର୍ଣ୍ଣିମା ବା ଝୁଲଣ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ଗହ୍ମା ପୂର୍ଣ୍ଣିମା ଗୋଟିଏ କୃଷିଭିତ୍ତିକ ପର୍ବ ବୋଲି କୁହାଯାଇପାରେ। ପର୍ବ ପାଳନ କରିବା ଅର୍ଥ ହେଲା ପବିତ୍ର ହୃଦୟ ତଥା ପରିବେଶ ମଧ୍ୟରେ ଶ୍ରଦ୍ଧା ସହିତ ପାରମ୍ପରିକ ରୀତି ଅନୁଯାୟୀ ପୂଜ୍ୟ ପୂଜାର ବ୍ୟବସ୍ଥା କରିବା। ଏହି ପୂଜ୍ୟ ପୂଜା କେବଳ ବ୍ୟକ୍ତି ଓ ସତ୍ତା ମଧ୍ୟରେ ସୀମିତ ନୁହେଁ, ପର୍ବଭେଦରେ ପୂଜିତଙ୍କ ପରିଚିତ ବହୁ ଦୂର ପର୍ଯ୍ୟନ୍ତ ପ୍ରସାରିତ ହୋଇଥାଏ। ତେଣୁ ବାୟୁ, ଅଗ୍ନି, ଜଳ, ପୃଥିବୀ, ଗ୍ରହ, ନକ୍ଷତ୍ର, ପ୍ରାଣୀ, ଦିଗ, ବୃକ୍ଷ, ନଦୀ, ସମୁଦ୍ର ଆଦି ଯାହା କିଛି ଦୃଶ୍ୟମାନ ସେ ସମସ୍ତ ଭଗବାନଙ୍କ ସ୍ୱରୂପ। ଏହି ଚିନ୍ତାରେ ଉଦ୍ଭୁତ ହୋଇ ସେ ସବୁକୁ ପୂଜା ଓ ପ୍ରଣାମ କରିବା ବିଧେୟ। ସେହି ନୀତି ଅନୁଯାୟୀ ଏହି ଦିନ ହେବ ଦେବ ଦେବୀ ଅପେକ୍ଷା ଗୋରୁ, ଲଙ୍ଗଳ, ଜୁଆଳି, କୋଡ଼ି, କୋଦାଳ, ମଇ, କାତି, ଶାବଳ ପ୍ରଭୃତିର ପୂଜା ହୋଇଥାଏ। ଭାରତୀୟ ସଂସ୍କୃତିରେ ଗୋ ପୂଜାର ପ୍ରାଧାନ୍ୟ ଅନେକ ବେଶି। ପ୍ରତିଟି ହିନ୍ଦୁ ଗୋରୁକୁ ଦେବତା ଜ୍ଞାନରେ ଦେଖିଆସିଛି, ତେଣୁ ସର୍ବଦେବମୟୀ ଗୋରୁ ଦେହରେ ହିଁ ଅବସ୍ଥାନ କରନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଗାଈ ସକଳ ପ୍ରାଣୀଙ୍କର ମାତା ସ୍ୱରୂପ ଏବଂ ସର୍ବସୁଖ ପ୍ରଦାୟିନୀ ଅଟନ୍ତି। ଯେଉଁ ଗୃହରେ ଗୋରୁ ଗାଈ ନାହାନ୍ତି ସେ ଘର ଶ୍ମଶାନ ତୁଲ୍ୟ। ଏହିପରି ଭାବରେ ଗୋ ମହାତ୍ମ୍ୟ ସ୍ୱୀକୃତି ଦେଇଥିବା ଯୋଗୁଁ ଆମର ପ୍ରତିଟି ମାଙ୍ଗଳିକ କାର୍ଯ୍ୟରେ ପଞ୍ଚଗବ୍ୟ ଓ ପଞ୍ଚାମୃତକୁ ପ୍ରାଧାନ୍ୟ ଦିଆଯାଇଅଛି ଏବଂ ଗ୍ରହ ଶାନ୍ତି ପାଇଁ ଗୋ ସେବାର ମଧ୍ୟ ବିଧି ରହିଛି। କୃଷିକର୍ମ ପାଇଁ ଗୋ ସମ୍ପଦ ଅର୍ଥାତ୍ ବଳଦର ପ୍ରୟୋଜନୀୟତା ଅନସ୍ୱୀକାର୍ଯ୍ୟ। ଗୋ ମହାତ୍ମ୍ୟର ପ୍ରାଧାନ୍ୟ ଦେଖାଇବା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ପ୍ରଥମ ଜୀବନ ଗୋପାଳନ ମଧ୍ୟ ଦେଇ ବିତେଇଛନ୍ତି। କୃଧାତୁ ହେଲା କର୍ଷଣର ପ୍ରତୀକ, ତେଣୁ କୃଷ୍ଣଙ୍କୁ କର୍ଷଣକାରୀ ବୋଲି ଅନେକ ପଣ୍ଡିତ ମତ ଦେଇଥାନ୍ତି। କର୍ଷଣକାରୀମାନେ କୃଷକ ଅର୍ଥାତ୍ କୃଷ୍ଣ ଜଣେ ବିଖ୍ୟାତ କୃଷିବିତ୍ ବା କୃଷି ପ୍ରେମୀଙ୍କ ଥିଲେ, ତେଣୁ ଦେଖାଯାଏ ଯେ କୃଷିର ଉନ୍ନତି କଳ୍ପେ ବୃଷ୍ଟିର ଦେବତା ଇନ୍ଦ୍ର ଉପରେ ନିର୍ଭର ନକରି ବୃଷ୍ଟିକାରକ ପାହାଡ଼କୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁ କାରଣରୁ ଗିରି ଗୋବର୍ଦ୍ଧନ ପୂଜା ପ୍ରାଧାନ୍ୟ ପାଇପାରିଛି। ଆଉ କୃଷ୍ଣଙ୍କର ବଡ଼ ଭାଇଙ୍କର ନାମ ହଳଧର, ପୁଣି ତାଙ୍କର ପ୍ରଧାନ ଆୟୁଧ ମଧ୍ୟ ହଳ ଲଙ୍ଗଳ, ତେଣୁ ଦେଖାଯାଏ ହଳଧର ତଥା ବଳରାମ ମୂର୍ତ୍ତିକୁ ପୂଜା ନକରି ତାଙ୍କର ପ୍ରତୀକ ହିସାବରେ ଲଙ୍ଗଳ ଜୁଆଳି ଏବଂ ସେମାନଙ୍କର ବାହକ ଗୋରୁମାନଙ୍କୁ ପୂଜା କରାଯାଇଥାଏ। ଏହି ଗହ୍ମା ପୂର୍ଣ୍ଣିମା ବା ବଳରାମ ଜୟନ୍ତୀ କେଉଁ ପ୍ରାଗ ଅତୀତ ଯୁଗରୁ ପ୍ରଚଳିତ ହୋଇଆସିଛି। ଭାରତୀୟ ସମାଜ ଜୀବନରେ କୃଷିର ସମ୍ପର୍କ ସେହି ବୈଦିକ ଯୁଗରୁ ଓତପ୍ରୋତ ଭାବରେ ଜଡ଼ିତ ହୋଇଆସିଛି। ବୈଦିକ ଆର୍ଯ୍ୟମାନଙ୍କର କୃଷି ଓ ଗୋ ବା ପଶୁପାଳନ ମୁଖ୍ୟ ଜୀବିକା ଥିଲା, ତେଣୁ ବୈଦିକ ମୁନି ଋଷିମାନେ କୃଷିକର୍ମର ଜୟଗାନ କରିବା ସଙ୍ଗେ ସଙ୍ଗେ ସେହି କର୍ମ ପ୍ରତି ବେଶୀ ମନୋଯୋଗ ଦେବା ପାଇଁ ପରାମର୍ଶ ଦେଇଯାଇଛନ୍ତି। ଏହି କୃଷିକର୍ମର ଉନ୍ନତି କଳ୍ପେ ଜଳର ଅଧିକର୍ତ୍ତା ଇନ୍ଦ୍ରଙ୍କୁ ଭୂମିରେ ଜଳସେଚନ ପାଇଁ ପ୍ରାର୍ଥନା ମଧ୍ୟ କରାଯାଉଅଛି। କେବଳ ବେଦ ପୁରାଣ ନୁହେଁ, ଐତିହାସିକ ଯୁଗରେ ମଧ୍ୟ ଦେଶର ପ୍ରଖ୍ୟାତ ପ୍ରଖ୍ୟାତ ନରପତି କୃଷିକର୍ମ ପ୍ରତି ବିଶେଷ ମନୋଯୋଗ ଦେଇଥିବା ପ୍ରମାଣ ମିଳିଥାଏ। ଏବଂ ତତ୍କାଳୀନ ସମୟରେ ଦେଶର ରାଜା ମହାରାଜା ତଥା ଧନୀଙ୍କ ଗୋଷ୍ଠୀ ପ୍ରକାଣ୍ଡ ପୁଷ୍କରଣୀ ସାଗର ତଥା ଘାଇମାନ ଖୋଳାଇ ଜଳକଷ୍ଟ ନିବାରଣ କରିବା ସଙ୍ଗେ ସଙ୍ଗେ କୃଷିକର୍ମ ପାଇଁ ଜଳସେଚନର ବ୍ୟବସ୍ଥା କରିଯାଇଛନ୍ତି। ଏହା ହିଁ ଭାରତୀୟ ସଭ୍ୟତାରେ କୃଷିର ମର୍ଯ୍ୟାଦା ଦର୍ଶାଯାଇଥାଏ। କୃଷି ପ୍ରଧାନ ଦେଶରେ କୃଷିର ପ୍ରଧାନ ଉପକରଣ ହଳ, ଲଙ୍ଗଳ, ଜୁଆଳି, ମଇ, କୋଡ଼ି, କୋଦାଳ, ଦା, କାତି, ଶାବଳ ପ୍ରଭୃତି ସହ ତାଙ୍କର ମୁଖ୍ୟ ବାହକ ଓ ଧାରକ କୃଷକକୁ ପ୍ରାଧାନ୍ୟ ଦେବା ଅତି ସ୍ୱାଭାବିକ। ତେଣୁ ଗହ୍ମା ପୂର୍ଣ୍ଣିମାରେ ସେ ସମସ୍ତ ଉପକରଣ ସହ କୃଷକର ପ୍ରତୀକ ବଳରାମ ତଥା ହଳଧରଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହା ଯେ କେବଳ ଆମମାନଙ୍କର ମଧ୍ୟରେ ସୀମିତ ତାହା ନୁହେଁ, କନ୍ଧ କୋଲ ପ୍ରଭୃତି ଅନୁନ୍ନତ ଜାତିର କୃଷକ ମଧ୍ୟ ଦେଶକାଳ ଭେଦରେ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଏହି ପର୍ବ ପାଳନ କରିଥାନ୍ତି। ଘୁମୁଷରର କେତେକ ଅଞ୍ଚଳରେ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ଗ୍ରାମ ଦେବତୀଙ୍କ ନିକଟରେ ବଳି ଦିଆଯାଇଥାଏ। ସେହି ବଳି ରକ୍ତ ମିଶ୍ରିତ ଚାଉଳ ନେଇ ଚାଷୀମାନେ ନିଜ ନିଜ ଜମିରେ ପୋତି ଦେଇଥାନ୍ତି, ଏହାଦ୍ୱାରା ଭଲ ଫସଲ ହେବ ବୋଲି ସେମାନଙ୍କର ବିଶ୍ୱାସ। ଶ୍ରାବଣ ମାସର ଶେଷ ବେଳକୁ ଚାଷୀର ପ୍ରଧାନ କର୍ମ ଚାଷ, ବୁଣା, ରୁଆ, ବେଉସା
साधारणतः तो शेष हो जाए तेणु लंगल ज्वाली प्रभृतिर आवश्यकता आउ किछि न थाए तेणु कृषक से सबू उपकरण को सफा सुतरा करी पूजापाई सजाई रखे सकाळु बळद मान को गाधोई दे परिष्कार करी बळद उपरे नुआ लुगा देथांती मध्याह्न समय गम्हा पूर्णिमा पूजा धूमधाम सह समाप्त होता है। चाषी आनंद मन में गम्हा पर्व पालन करें गाई गोरु को सिंदूर अलता लगाई चित्रण कर पर्याप्त घास खाइबा को दि जाए। गाई गोबरा द्वारा रोग निवारण पाई गाई गोरु को गोबरा डाल द्वारा झाड़ी दि जाए। यही पर्वर आउ गोटे प्रधान अंग है गम्हा डिया ग्राम मुंड देवालय सन्निकटरी माटी द्वारा गोटे बलद कृति माटीर ढीप तैयारी कर तार आगरे बेस उच्च जगार केतक जिनस झुलाई रखिदिंटे समस्ते किशोर और युवक गण एकत्रित हमें सर्वप्रथमे गोटे अंडीरा बाछुर की उक्त ढीपे डीआई दिंती लंब प्रदानकारी किशोर और युवक दल प्रतिजोगित अंशग्रहण करयस अनुपात दल गढ़ा जाए लंफ दे आगे झुला जा वस्तु को छिंडाई ने होता है जी जो जिनस छिंडाई नहीं पारा से जिनस तहार बोली गण्य होता है। ग्रामर आर्थिक संबल पर पुरस्कार द्रव्य मान निरूपण करमित मटीर ढीप को गम्हा कहुए प्राय प्रति ग्राम से यह गम्हाड़िया उत्सव बेस उत्साह उद्दीपना पालित होता है। यह मुख्यतः चाषी मान उत्सव हेले सबू संप्रदायर लोके अंशग्रहण करणु यह गम्हा पूर्णिमा कहते यह उत्सव सांगे अतीत ओडार एक गौरवोज्वल अध्याय जड़ित देखा जाए। अतीत जुगरे श्रावण गम्हा पूर्णिमा बेलू जमीर अर्थात चाषवास मूल काम शेष हो जाए से सकाशे चषा पु चाषर उपकरण मान धुआधुई कर रखिदे थाएर साधारण दस्तर में आउ किसी कम भी न थाए आश्विन मसने पुणी धूमधाम चाषर परिसमाप्ति कम आरंभ होता है। वर्षा दिन हेतु ये समय प्राय शत्रु भय न थाए यही कारण देशीय राजा मैंने उक्त समय को समर शिक्षार उपयुक्त काल बोली धरी नहीं थे। चषापुआ घरे प्रवीण मान दायित्व चाषर बकया कम दे नवजुवक मैंने परम उत्साह समर शिक्षापाई आगे जाते यही भाव गढ़ी उठिता देशर निरापत्ता बाहिनी से हीपरि कृषि और गो संपदर अभिवृद्धि परिचर्या सकाशे यही पर्व हेले पारस्परिक व्यवस्था यार अवदान कल्पना कर बरम गुरुत्वपूर्ण बोली कह जाए। प्राचीन साहित्य रे श्रावण पूर्णिमा को उपकर्म बा वेदाभ्यास बोली उद्दिष्ट धरा जाए। यही दिन ठारु पुण्य प्राण ऋषिगण श्रद्धालु श्रोता मान वेद परायण कर्म आरंभ करते गृहस्थ मान वेद स्मृति अपरपक्ष पुराण परायण काम आरंभ करते स्वाध्याय सबुठ महत्व कर्म कथित हेतु श्रावण पूर्णिमा को विशेष मर्यादा दि जाऊला एवं आउ से सबुर प्रचलन ना तहार स्मारकी हिसाब से यह देखा जाए। ब्राह्मण मान कृषक मान नड़िया पैता प्रदान करवा नीति कृषक मान पैता ग्रहण करवा विधि कर्पूर उभगला कणाखंड पड़ी मात्र तार महक आज ए दिवस संस्कृत दिवस रूप सुभाषित हो पारी दिन पिठापणारे घर सुभाषित हो उठी थाए खीरी पुली चकुली मंडा एंडुरी काकरा प्रभृति प्रस्तुत करी पूजा करने गाई गोरु को मध्य खाइबा को दि जाए था। जेहेतु श्रावण पूर्णिमा को राखी पूर्णिमा कही था राखी बंधन कर्म केबे ठारु किपरि भावे आरंभ होला तार सठिक संभव न होले महाभारत देखा जाए। माता कुंती निजर पंचपुत्र को कौरव मान कुमंत्रु रक्षा करने भातृपुत्र श्रीकृष्ण हस्तरे राखी बांधि पंचपुत्र सुरक्षा पाई अनुरोध करते कृष्ण को समस्त अपदेवता दाऊ रक्षा करने उद्देश्य गोपी मैंने कृष्ण हस्त राखी बांधि नजर रही भविष्य पुराण में देखा जाए निजे युधिष्ठिर राखी बंधन नीति और उद्देश्य नहीं कहते श्रावण पूर्णिमा दिन स्नानादि वेद और पितृकर्म समाधान कर गृह को गोबर द्वारा लिपापोछा कर पवित्र भाव आनयन कर गोटे प्रमाण आकार रे अष्टदल मंडल चाउल बा पथर चूर्ण द्वारा तैयारी करी ता उपरे घट स्थापन पूर्वक पूजा अर्चना करी मंत्र पाठ करा जाए। अभीष्ट व्यक्तिर दक्षिण हस्त कवजी राखी बंधन कले से ही व्यक्ति एक वर्ष पाई समस्त आपाद विपदर रक्षा पाई थाए यही राखी बंधन द्वारा समस्त ऐश्वर्य प्राप्ति सहायक होता है। यार उदाहरण देखा जाए वृत्तासुर युद्ध
ପରାଜିତ ଦେବଗଣ। ଯେତେବେଳେ ବ୍ରହ୍ମାଙ୍କର ପରାମର୍ଶକ୍ରମେ ମହାମୁନି ଦଧିଚିଙ୍କର ଅସ୍ତ୍ରୀ ବଜ୍ର ତିଆରି କରି ପୁଣି ଇନ୍ଦ୍ରଙ୍କ ନେତୃତ୍ୱରେ ବୃତାସୁର ସାଙ୍ଗରେ ଯୁଦ୍ଧ କରିବା ପାଇଁ ଯାତ୍ରା କରିଥିଲେ, ସେ ସମୟରେ ଶଚୀଦେବୀ ଇନ୍ଦ୍ରଙ୍କ ହସ୍ତରେ ରାକ୍ଷୀ ବାନ୍ଧି ଦେଇଥିଲେ। କହିବା ବାହୁଲ୍ୟ ହେବ ଯେ ଇନ୍ଦ୍ର ସେ ଯୁଦ୍ଧରେ ବୃତାସୁରକୁ ବଦ୍ଧ କରି ବିଜୟ ହୋଇଥିଲେ। ସେହିଦିନଠାରୁ ମାନବ ସମାଜରେ ରାକ୍ଷୀବନ୍ଧନ ଉତ୍ସବ ବେଶ ସମାରୋହରେ ଚଳିଆସୁଛି। ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ବ୍ୟକ୍ତି ବ୍ୟତୀତ ଗୃହପାଳିତ ପଶୁମାନଙ୍କ ଶିଙ୍ଗରେ ରାକ୍ଷୀ ବାନ୍ଧି ଦେଇଥାନ୍ତି। ଓଡ଼ିଶାର ପୁଣି କେତେକ ଅଞ୍ଚଳରେ ବେଣା ଘାସ ଦ୍ୱାରା ରାକ୍ଷୀର ପ୍ରତୀକ ହିସାବରେ ଘଣ୍ଟାକର୍ଣ୍ଣ ତିଆରି କରି ନିଜର ଗୃହର ସର୍ବକଲ୍ୟାଣ ସହ ସମସ୍ତ ଉପଦ୍ରବରୁ ରକ୍ଷା କରିବା ନିମନ୍ତେ ପୂଜା ଅର୍ଚ୍ଚନା ଓ ମନ୍ତ୍ରପାଠ କରି ସେହି ବେଣା ନିର୍ମିତ ଘଣ୍ଟାକର୍ଣ୍ଣକୁ ପ୍ରତି ଘରର ଚାଳରେ ବାନ୍ଧି ଦେଇଥାନ୍ତି। ଫଳରେ ଘରର ଯେତେ ସବୁ ଆସୁରିକ ଶକ୍ତି ଦୂର ହୋଇଥାଏ। ରାକ୍ଷୀ ବନ୍ଧନ ନେଇ ଅନ୍ୟ ଏକ କିମ୍ବଦନ୍ତୀ ଶୁଣିବାକୁ ମିଳିଥାଏ, ଶ୍ରାବଣ ମାସ ହେଲା ଶିବଙ୍କର ମାସ। ଏ ସକାଶେ ଦେଖାଯାଏ ଶିବଭକ୍ତମାନେ ବହୁ ଦୂରଦୂରାନ୍ତରୁ ପୁଣ୍ୟତୟାରୁ ଜଳ କାନ୍ଦରେ ବହି ଆଣି ପ୍ରସିଦ୍ଧ ଶିବକ୍ଷେତ୍ରରେ ଶିବଲିଙ୍ଗକୁ ଅଭିଷେକ କରିଥାନ୍ତି। କେତେକ ସମ୍ପ୍ରଦାୟ ବେଲପତ୍ରରେ ଶ୍ରୀରାମ ନାମ ଚନ୍ଦନ ବା ସିନ୍ଦୂର ଲେଖି ନିର୍ଦ୍ଦିଷ୍ଟ ପରିମାଣରେ ଶିବଙ୍କ ମସ୍ତକରେ ଦେଇଥାନ୍ତି। ପରିଶେଷରେ ଏତିକି କୁହାଯାଇପାରେ ଯେ କୃଷି କାର୍ଯ୍ୟ ଉପରେ ନିର୍ଭର କରି ଚଳୁଥିବା ଓଡ଼ିଶାର ଜନସାଧାରଣ 12 ମାସରେ 13 ପର୍ବ ପାଳନ କରନ୍ତି। ଶ୍ରାବଣ ମାସର ଅନ୍ତିମ ଦିନ ଶ୍ରାବଣ ପୂର୍ଣ୍ଣମାରେ ଗହ୍ମା ପୂର୍ଣ୍ଣମା ପର୍ବ ବହୁ ଯୁଗରୁ ପାଳିତ ହୋଇଆସୁଅଛି। କୃଷକମାନଙ୍କୁ ଯୁଗବତ୍ ଆନନ୍ଦ ପ୍ରଦାନ କରିବା ଏହି ପର୍ବର ମୂଳ ଲକ୍ଷ୍ୟ। ଏହାଛଡ଼ା ସମଗ୍ର ବିଶ୍ୱକୁ ପରିପୋଷଣ କରି ଗୋଜାତିର ସେବା ଓ ପୂଜନ କରିବା ଏବଂ ଗୋଜାତିକୁ ସୁରକ୍ଷା ଦେଇ ଏମାନଙ୍କୁ ବଞ୍ଚାଇ ରଖିବାର ମହାନ ପରମ୍ପରା ଏହି ପର୍ବ ମାଧ୍ୟମରେ ସୁଦୃଢ଼ କରାଯାଇଥାଏ। ଏହି କୃଷିଭିତ୍ତିକ ପର୍ବଟିକୁ ମହାଆଡ଼ମ୍ବରରେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ବହୁ ଯୁଗରୁ ପାଳନ କରି ସାଂସ୍କୃତିକ ଏକତା ଓ ସୁଷମ ସହମତିର ବାର୍ତ୍ତା ଦେଇ ଆସିଛନ୍ତି। ସମ୍ପ୍ରତି ଯୁବପିଢ଼ିକୁ ସେହି ପାରମ୍ପରିକ ସଂସ୍କୃତିରେ ସାମିଲ କରି ପରମ୍ପରାକୁ ବଜାୟ ରଖିବା ପାଇଁ ସବୁ ସ୍ତରରେ ପ୍ରୟାସ କଲେ ହଜିଯାଉଥିବା ଏହି ମହାନ ପରମ୍ପରା ବଜାୟ ରହିପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।